ବନ୍ଧୁଗଣ ଆପଣମାନେ ଜାଣନ୍ତି ଏବେ ନବରାତ୍ରର ପବିତ୍ର ଅବସର ଚାଲୁଛି। ତେବେ ଏହି ନବରାତ୍ର ହେଉଛି ଆମମାନଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ, କାରଣ ଏହି ନଅ ଦିନରେ ମା' ଧରାଧାମକୁ ଅବତରଣ କରିଥାନ୍ତି ଏବଂ ମା' ନିଜର ଭକ୍ତମାନଙ୍କୁ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ତେଣୁ ଏହି ସମୟରେ ଯଦି ଆମେ ମା'ଙ୍କୁ ପ୍ରସନ୍ନ କରିଦେଉ ତେବେ ସେ ତାଙ୍କର ଅପାର କରୁଣା ଆମ ଉପରେ ଢାଳି ଦେଇଥାନ୍ତି। ତେବେ ବନ୍ଧୁମାନେ, କିଛି ଏମିତି ଛୋଟିଆ ଛୋଟିଆ ଉପାୟ ଅଛି ଯେଉଁ ଉପାୟଗୁଡ଼ିକୁ ପାଳନ କରି ଆପଣ ମା'ଙ୍କୁ ସନ୍ତୁଷ୍ଟ କରିପାରିବେ। ତେବେ ଆସନ୍ତୁ ଜାଣିନେବା ସେହି ଉପାୟଗୁଡ଼ିକ ବିଷୟରେ। ମାତ୍ର ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଜୟ ମା ଦୁର୍ଗା ନିଶ୍ଚୟ ଲେଖନ୍ତୁ। ବନ୍ଧୁମାନେ, ଆପଣମାନେ ଜାଣନ୍ତି ଯେ ନବରାତ୍ରର ପୂଜାରେ ଅନେକ ପୂଜା ସାମଗ୍ରୀର ବ୍ୟବହାର କରାଯାଇଥାଏ ଏବଂ ବର୍ଷରେ ଦୁଇଥର ଦୁର୍ଗା ପୂଜା କରାଯାଇଥାଏ, ଗୋଟିଏ ଚୈତ୍ର ମାସରେ ଏବଂ ଗୋଟିଏ ଆଶ୍ୱିନ ମାସରେ, ଯାହାକି ଶାରଦୀୟ ଦୁର୍ଗା ପୂଜା ଅଟେ। ତେବେ ଏହି ସମୟରେ ନଅଟି ଦିନରେ ମା'ଙ୍କର ନଅଟି ସ୍ୱରୂପର ପୂଜା କରାଯାଇଥାଏ। ତେବେ ଏହି ନଅ ଦିନ ମଧ୍ୟରୁ ଯଦି କୌଣସି ଗୋଟିଏ ଦିନରେ ମଧ୍ୟ ଆପଣ ଏହି ଉପାୟକୁ ପାଳନ କରିନିଅନ୍ତି ତେବେ ଆପଣଙ୍କ ଜୀବନରେ ଚାଲୁଥିବା ସମସ୍ତ ସମସ୍ୟାଗୁଡ଼ିକର ସମାଧାନ ହୋଇଯାଇଥାଏ। ଆପଣଙ୍କ ଜୀବନରେ ଯଦି ଧନଜନିତ କିଛି ସମସ୍ୟା ରହିଥାଏ, ସନ୍ତାନଜନିତ ସମସ୍ୟା ରହିଥାଏ କିମ୍ବା ଯେକୌଣସି ପ୍ରକାରର ବି ସମସ୍ୟା ରହିଥାଏ, ମା'ଙ୍କ କୃପାରୁ ସବୁ ସମସ୍ୟାର ସମାଧାନ ହୋଇଯାଇଥାଏ। ତେବେ ବନ୍ଧୁମାନେ, ଆଜି ମୁଁ ଆପଣଙ୍କୁ ଲବଙ୍ଗ ସହ ଜଡ଼ିତ ଏକ ମହା ଉପାୟ ବିଷୟରେ କହିବାକୁ ଯାଉଛି। ଯଦି ଆପଣ ଏହି ଉପାୟଟିକୁ କରିନିଅନ୍ତି ତେବେ ମାନ୍ୟତା ଅଛି ଯେ ଯେଉଁ ବ୍ୟକ୍ତି ଏହି ଉପାୟଟିକୁ କରିନିଅନ୍ତି ତାଙ୍କର ଧନ ଧାନ୍ୟ ସୁଖ ସମୃଦ୍ଧିରେ ବୃଦ୍ଧି ହୋଇଥାଏ, ତାଙ୍କୁ ସମାଜରେ ଯଶ ଏବଂ ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହୋଇଥାଏ। ତେବେ ଏହି ଉପାୟ ପାଇଁ ଆପଣ ଯେଉଁ ଲବଙ୍ଗର ବ୍ୟବହାର କରିବେ ଆପଣ ଦେଖିବେ ତାହା ଯେପରି ପୁରୁଣା ନ ହୋଇଥିବ କିମ୍ବା ଭାଙ୍ଗି ନଥିବ। ଆପଣ ବାଛି ବାଛି ବଡ଼ ବଡ଼ ଏବଂ ସୁନ୍ଦର ସୁନ୍ଦର ଲବଙ୍ଗର ପ୍ରୟୋଗ କରିବା ଉଚିତ। ତେବେ ବନ୍ଧୁମାନେ, ଏହି ନଅ ଦିନରେ ଯେତେବେଳେ ଆପଣ ମା'ଙ୍କର ଆରତୀ କରୁଛନ୍ତି ସେତେବେଳେ ଆପଣ କର୍ପୂର ଜଳି ଆରତୀ କରନ୍ତୁ ଏବଂ ନିଜର ସମ୍ପୂର୍ଣ୍ଣ ଗୃହରେ ଏହି ଆରତୀକୁ ବୁଲାଇ ଆଣନ୍ତୁ ଏବଂ ଯେତେବେଳେ ଆପଣ କର୍ପୂର ଜାଳୁଛନ୍ତି ସେହି କର୍ପୂରରେ ଦୁଇଟି ଲବଙ୍ଗ ପକାଇ ଦିଅନ୍ତୁ। ଆପଣ ନଅ ଦିନ ପର୍ଯ୍ୟନ୍ତ ଏପରି କରନ୍ତୁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏପରି କରିବା ଦ୍ୱାରା ଆପଣଙ୍କ ଜୀବନର ଅନେକ ସମସ୍ୟାର ସମାଧାନ ହୋଇଯାଇଥାଏ, ଆପଣଙ୍କର ଗୃହରେ ଧନ ଧାନ୍ୟର ବୃଦ୍ଧି ହୋଇଥାଏ ଏବଂ ରୋଗଗୁଡ଼ିକର ମଧ୍ୟ ନାଶ ହୋଇଯାଇଥାଏ। ଆପଣ ଏହି ଉପାୟଟିକୁ ସକାଳ ସମୟରେ କରିପାରିବେ ଏବଂ ସନ୍ଧ୍ୟା ସମୟରେ ମଧ୍ୟ କରିପାରିବେ। ଅନେକ ସମୟରେ ଆପଣଙ୍କ ଜୀବନରେ କିଛି ଏପରି ସମସ୍ୟା ଆସିଥାଏ ଯାହାକୁ ଆପଣ କାହା ଆଗରେ କହି ମଧ୍ୟ ପାରିନଥାନ୍ତି। ସେହି ସମସ୍ୟା ଆପଣଙ୍କୁ ଭିତରୁ ଭିତରୁ ମାରି ଦେଇଥାଏ ଏବଂ ଆପଣଙ୍କୁ କୌଣସି କାର୍ଯ୍ୟରେ ସଫଳତା ମଧ୍ୟ ପ୍ରାପ୍ତ ହୋଇନଥାଏ। ତେବେ ଏହି ଉପାୟଟିକୁ କରିବା ଦ୍ୱାରା ଆପଣଙ୍କର ଏହି ସବୁ ସମସ୍ୟାର ସମାଧାନ ହୋଇଯିବ। ମାତ୍ର ଏହି ପ୍ରୟୋଗଟିକୁ ଆପଣଙ୍କୁ ଲଗାତାର ତିନି ଦିନ ପର୍ଯ୍ୟନ୍ତ କରିବାକୁ ହେବ। ତେବେ ସେଥିପାଇଁ ଆପଣଙ୍କୁ ପାନପତ୍ରର ଆବଶ୍ୟକତା ଅଛି। ଆପଣ ଏକ ଭଲ ପାନପତ୍ର ନିଅନ୍ତୁ, ତାକୁ ଭଲ ଭାବରେ ଧୋଇ ସଫା କରିଦିଅନ୍ତୁ ଏବଂ ତା ଉପରେ ଦୁଇଟି ଲବଙ୍ଗ ରଖନ୍ତୁ। ତାପରେ ଦୁଇ ହାତରେ ଏହି ପାନପତ୍ରକୁ ନେଇ ଆପଣ ମା'ଙ୍କର ଚରଣ ପାଖରେ ରଖିଦିଅନ୍ତୁ। ଏହି ପ୍ରୟୋଗକୁ ଆପଣ ନିଜ ଗୃହରେ କରିପାରିବେ। ଯଦି ଆପଣ ନିଜ ପୂଜା ଗୃହରେ ମା'ଙ୍କର ମୂର୍ତ୍ତି ରଖିଛନ୍ତି କିମ୍ବା ଫଟୋ ରଖିଛନ୍ତି ତେବେ ଆପଣ ମଧ୍ୟ ଏହା ନିଜ ଗୃହରେ କରିପାରିବେ। ଆପଣଙ୍କୁ ମନ୍ଦିର ଯିବାର କୌଣସି ଆବଶ୍ୟକତା ନାହିଁ। ଏହାପରେ ଆପଣ ମା'ଙ୍କ ନିକଟରେ ନିଜର ଇଚ୍ଛାକୁ ପ୍ରକାଶ କରନ୍ତୁ। ଆପଣଙ୍କ ଜୀବନରେ ଯେଉଁ ସମସ୍ୟା ଚାଲିଛି ସେହି ସମସ୍ୟାର ସମାଧାନ କରିବା ପାଇଁ ମା'ଙ୍କ ନିକଟରେ ପ୍ରାର୍ଥନା କରନ୍ତୁ। ଏହାପରେ ଆପଣ ସେହି ପାନ ଏବଂ ଲବଙ୍ଗକୁ ପ୍ରସାଦ ରୂପରେ ଗ୍ରହଣ କରିପାରିବେ। ବନ୍ଧୁମାନେ, ଆଜିକାଲି ଏପରି ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କ ଘରେ ଝିଅ ଏବଂ ପୁଅମାନଙ୍କର ବୟସ ଅଧିକ ହୋଇଯାଉଛି, ମାତ୍ର ସେମାନଙ୍କର ବିବାହ ସ୍ଥିର ହୋଇପାରୁନାହିଁ। ତେବେ ଏପରି ପରିସ୍ଥିତିରେ ଯଦି ଆପଣ ନିଜର ପୁତ୍ର କିମ୍ବା କନ୍ୟାଙ୍କର ବିବାହ କରାଇବା ପାଇଁ ଚାହୁଁଥାନ୍ତି ତେବେ ଏହି ଉପାୟଟି ଆପଣଙ୍କୁ ନିଶ୍ଚୟ ଭାବରେ ଶୁଭ ଫଳ ପ୍ରଦାନ କରିବ।
तेबे एथिपाई आपणंकर बयस जेतिकी आपण सेतिकीटी लवंग नियंतु। मने रखंतु सर्वदा सुंदर एवं बड़ बड़ होइथिबा लवंग नियंतु। तापरी एक लाल रंगर सूतारे सेही लवंग को गोटी गोटी करि गंठी पकाई बांधंतु। जेतेबेले आपण एही लवंग गुडीको बांधुचंती सेतेबेले मा दुर्गांकर कोनोसी एक मंत्रर जप करंतु। एहापरे जदि आपण कन्या अटंती तेबे एहाकु मांकर गळारे पिंधाई दियंतु एवं जदि आपण पुरुष अटंती तेबे एहाकु मांकर चरणरे समर्पण करि दियंतु। देखिबे 6 मास भितरे निश्चय आपणंकर विवाह स्थिर होइजिवो। एहापरे आपण सेही लवंगर माळाकु माटी भितरे गात खोली पोती दियंतु किंबा कोनोसी प्रवाहित जळरे प्रवाहित कराई दियंतु। एबे आउ गोटिए उपाय होछि आपण प्रतिदिन नवरात्रि रे मांकु दुईटी लेखाए लवंग अर्पण करंतु एवं तापर दिन सेही लवंग को प्रसाद रूपरे सेवन करंतु। एपरि प्रतिदिन करिबा द्वारा आपणंक जीवन रे शत्रु भय दूर होइथाय। आपणंकर समस्त शत्रु आपणंक ठारु दूरेई जाइथांती एवं सेमाने आपणंकर कोनोसी क्षति करि पारिनथांती। बंधु माने जदि आपण माने निज धनर वृद्धि करिबा पई चाहुथांती एवं आपणंक परिवार एवं व्यवसाय रे जदि अन्य लोक मानंकर कुदृष्टि रु बंचाइबा को चाहुथांती तेबे आपण दुईटी लवंग को गोटिए लाल कपड़ा उपरे रखी माँ को अर्पण करि दियंतु। एहापरे ताकु सेमिति उठाई आनी सेही कपड़ा रे बांधी निजर धन रखुथिबा स्थान रे रखी दियंतु। एपरि करिबा द्वारा आपणंकर संचित धन रे वृद्धि होइथाय एवं आपणंकर धन उपरे कहार कुदृष्टि मध्य पड़ि नथाय। अनेक समय आम जीवन रे अचानक ही समस्या बढ़ी जाइथाय। बेले बेले व्यक्तिंकर कुंडली रे शनि दशा राहु दशा केतु दशा मध्य पड़िथाय जहाँ पई व्यक्तिंकु अनेक समस्या रे सम्मुखीन हेबा पई पड़िथाय। जदि आपण माने सेही समस्या रु मुक्ति पाइबा पई चाहुथांती तेबे आपण माने एही उपायटी कु निश्चय पालन करिपारिबे। तेबे बंधु माने आपण एही नवरात्रि समय रे दुईटी लवंग ने शिव मंदिर को जांतु एवं एही दुईटी लवंग को शिवलिंग रे अर्पण करि दियंतु। एपरि करिबा द्वारा आपणंक जीवन रे जेते कुग्रह मानंकर कुप्रभाव रहिथाय ताहा सुप्रभाव रे परिवर्तन होइ जायथाय। आपणंकर नवग्रह शांत होइ जायथाय। एबे मु आपणंकु एक विशेष उपाय विषय रे कहिबाकु जाउछि जेउ उपायटी पालन करिबा द्वारा आपण निजर समस्त शत्रु मानंकु हराई पारिबे। आपण माने जानंती जदि आपणंकु मांकर आशीर्वाद प्राप्त होइ जाय तेबे आपणंकर केही भी कोनोसी क्षति करि पारिबे नाही। तेबे आपणंकु सप्तम दिनरे नवरात्रिर सप्तम दिनरे एही उपायटिकु पालन करिबार हेबो जहाद्वारा आपणंकु एहार शुभ फल 100 गुणा अधिक प्राप्त होइ पारिबो। कारण आपण माने जानंती सप्तम दिनरे मां कालरात्रिंकर पूजा होइथाय एवं मां कालरात्रि शत्रु मानंकर संघार करिथांती। तेबे एथिपई आपण शुद्ध देसी घिअर एक दीप मांक सम्मुखरे प्रज्वलन करंतु एवं सेथिरे लाल रंगर सळिता दियंतु एवं सेथिरे आपण दुईटी लवंग पकाई दियंतु एवं मांकु गुड़र भोग अर्पण करंतु एवं एहा परे एक लाल रंगर आसन पकाई आपण सेठारे बसी जांतु। तापरे मांकर बीज मंत्रर आपण जप करंतु। तेबे एथिपई आपणंकु 108 लवंगर आवश्यकता रहिछि। आपण थरे मांकर बीज मंत्र बोलंतु एवं गोटिए लवंग को अर्पण करंतु। एहिपरि भावरे आपण 108 तर मांकर बीज मंत्र बोलंतु एवं 108 लवंग को थर थर करी मांकु अर्पण करंतु। एहा परे 108 लवंग को अर्पण करि सारिबा परे आपण मांक निकटरे निज शत्रु ठारु रक्षा पाइबा पई प्रार्थना करंतु एवं शत्रु माने किपरि शांत होइजिबे सेथि पई मांक निकटरे प्रार्थना करंतु। एहा परे सेही 108 लवंग को एकाठी करी आपण जळाई दियंतु। एपरि करिबा द्वारा आपणंकर समस्त शत्रु माने शांत होइ जायथांती। सेमाने आउ केबे भी आपणंकर कोनोसी क्षति करिबा कथा चिंता करिनथांती। एबे
ମୁଁ ଗୋଟିଏ ଉପାୟ କହିବାକୁ ଯାଉଛି ଯାହା ଆପଣଙ୍କର ମନସ୍କାମନା ପୂର୍ତ୍ତି ପାଇଁ ଅଟେ। ଯଦି ଆପଣଙ୍କର କିଛି ଏପରି ମନସ୍କାମନା ରହିଛି ଯାହା ଦୀର୍ଘ ସମୟ ଧରି ପୂର୍ଣ୍ଣ ହୋଇପାରୁନାହିଁ, ତେବେ ଏହି ମନସ୍କାମନାକୁ ପୂର୍ଣ୍ଣ କରିବା ପାଇଁ ଆପଣ ଏକ ପାନପତ୍ର ନିଅନ୍ତୁ। ତାର ଓଲଟା ଭାଗରେ ଆପଣ ଦୁଇଟି ଲବଙ୍ଗ ରଖିଦିଅନ୍ତୁ ଏବଂ ତାକୁ ନେଇ ଆପଣ ପ୍ରବାହିତ ଜଳରେ ପ୍ରବାହିତ କରାଇ ଦିଅନ୍ତୁ। ଯଦି ଆପଣଙ୍କ ଗୃହ ପାଖରେ କୌଣସି ପ୍ରବାହିତ ଜଳ ନାହିଁ, ତେବେ ଆପଣ ଏହାକୁ ନେଇ ଓସ୍ତ ଗଛ ମୂଳରେ ମଧ୍ୟ ରଖିପାରିବେ। ଏପରି କରିବା ଦ୍ୱାରା ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ତେବେ ବନ୍ଧୁମାନେ, ଏହା ଥିଲା କିଛି ବିଶେଷ ଉପାୟ ଯାହାଦ୍ୱାରା ଆପଣ ନିଜର ଧନ ବୃଦ୍ଧି କରିପାରିବେ, ନିଜର ମାନ ସମ୍ମାନ ବୃଦ୍ଧି କରିପାରିବେ ଏବଂ ଆପଣଙ୍କ ଜୀବନରେ ଚାଲୁଥିବା ସମସ୍ତ ସମସ୍ୟାଗୁଡ଼ିକର ସମାଧାନ କରିପାରିବେ। ଆପଣମାନେ ଜାଣନ୍ତି ଯେ ପ୍ରତ୍ୟେକ ଜିନିଷ ପଛରେ ବିଶ୍ୱାସ ହିଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଯଦି ଆପଣ ବିଶ୍ୱାସ ରଖି କୌଣସି ଉପାୟକୁ ପାଳନ କରନ୍ତି, ତେବେ ଆପଣ ଏହାର 100% ଲାଭ ପ୍ରାପ୍ତ କରିପାରିବେ, କାରଣ ଆପଣମାନେ ଜାଣନ୍ତି ବିଶ୍ୱାସ ମୂଳରେ ହିଁ ଭଗବାନ ବାସ କରିଥାନ୍ତି। ଯଦି ଆପଣ ବିଶ୍ୱାସ କରନ୍ତି, ତେବେ ଆପଣଙ୍କ ପାଇଁ ଭଗବାନ ଅଛନ୍ତି। ଯଦି ଆପଣଙ୍କର ବିଶ୍ୱାସ ନାହିଁ, ତେବେ ଭଗବାନ ବି ଆପଣଙ୍କ ପାଇଁ ପଥର ପରି ହୋଇଥାନ୍ତି। ତେଣୁ ବନ୍ଧୁମାନେ, ଆପଣମାନେ ଭଗବାନଙ୍କ ଉପରେ ବିଶ୍ୱାସ କରି ଶ୍ରଦ୍ଧାର ସହିତ ଯଦି ଏହି ଉପାୟଗୁଡ଼ିକୁ ପାଳନ କରନ୍ତି, ତେବେ ନିଶ୍ଚୟ ଭାବରେ ଆପଣମାନେ ଏହାର ଲାଭଫଳ ପ୍ରାପ୍ତ କରିପାରିବେ। ତେବେ ବନ୍ଧୁମାନେ, ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ ବକ୍ସରେ ଜୟ ମା ଦୁର୍ଗା ନିଶ୍ଚୟ ଲେଖିବେ।